ନବୀନ ସରକାର ରାଜସ୍ୱ ନାଁରେ ବହୁତ ଲୋକଙ୍କୁ ଧକ୍କା କରିଦେଇଛି। ଯୋଉ ପଦ ଅଭ୍ୟାସ ଆପଣ କରିଛନ୍ତି ତାକୁ 100% ମୋହନ ସରକାର ତାକୁ କମ୍ପ୍ଲିଟଲି କ୍ଲିୟର କରିବେ। ଇଟ୍ ୱିଲ୍ ଟେକ୍ ଟାଇମ୍ ବଟ୍ 100% କରିବେ। ନୂଆ ସରକାର ଆସିବା ପରେ ମୋହନ ସରକାର ବେଆଇନ ମଦ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମଦଭାଟିରେ 2066 ମଦଭାଟିରେ ରେଡ୍ କରାଗଲାଣି। 2906 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରାଗଲାଣି। ଆଧ୍ୟାତ୍ମିକ କେନ୍ଦ୍ର ଜଗନ୍ନାଥ କ୍ଷେତ୍ର ମଦ କୁଟୀର ତିଆରି କରିବାକୁ ପ୍ରୋତ୍ସାହନ ଦେବେ। ଧାର୍ମିକ ଜାଗା ସବୁ ଅଛି, ତାର 5 କିଲୋମିଟର ରାଡିୟସ ଭିତରେ କୌଣସି ଜାଗାରେ ମଦ କୁଟୀର ଖୋଲିବ ନାହିଁ ସରକାର ନିଷ୍ପତ୍ତି ନେଇଛି। ଯୋଉ ଭୟଙ୍କର ନିଷ୍ପତ୍ତିଟି ପୂର୍ବ ସରକାର ନେଇଛନ୍ତି, ଯଦି ଜଣେ 500 ଲିଟର ଦିନକୁ ବିକି ପାରିବ ତା ଦୋକାନରେ ତାକୁ ବାଧ୍ୟ କରାହବ। ଗୋଟେ ଉଦାହରଣ ସ୍ୱରୂପ କହୁଛି, 1000 ଲିଟର ଉଠାଇ। ଆପଣ 24 ବର୍ଷ ହେଲା ଯୋଉ ନାଟକ କରୁଛନ୍ତି ସେ ନାଟକ ଆଜ୍ଞା 2-3 ମାସରେ ସଲ୍ଭ ହେଇପାରିବନି। ଯଦି ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ ତାହେଲେ ବହୁତ ଲୋକ ଅସୁବିଧାରେ ଆହୁରି ପଡିଯିବେ। ଆଗ ସରକାର ଥିଲା ନିଶା ଯୁକ୍ତ ସରକାର, ଏବେ ନିଶା ମୁକ୍ତିର ସରକାର। କହିବେ କି ଆପଣଙ୍କ 24 ବର୍ଷ ଭିତରେ ଆଗେ 3000 ଲୋକଙ୍କୁ ଗିରଫ କରିଥିଲେ ଆପଣ? ବେଆଇନ ମଦ ବିରୋଧରେ ସରକାରୀ ଯୁଦ୍ଧ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।